नमस्कार माधव टेलीविजन रे न्यूज टाइम को आपण मानको स्वागत करूची मु मृणमयी। खबर आरंभ करिया पूर्वरु प्रथमे बड़ खबर। पालित हला इंटाक बालेश्वर चैप्टर रो द्वादश स्वर्ण नक्षत्र उत्सव। संस्कृति ऐतिह और कलार संरक्षण एवं सुरक्षा निमंते प्रत्येक महलरु प्रयास पई अतिथि आह्वान। टाटा पावर कंपनी रो ग्राहक शोषण नीति विरोध में मुह खुलिला नॉर्थ ओडिशा विद्युत ग्राहक संघ। 15 दिन मध्य समस्या समाधान न होले आंदोलन रो चेतावनी देला संघ। मेडिकल कॉलेज क्रियानुष्ठान कमिटी पक्षर पालित होला प्रेरणा दिवस। सरकारी मेडिकल कॉलेज प्रतिष्ठा रे क्रियानुष्ठान कमिटी रो अवदान को अतिथि भूयसी प्रशंसा। अडर बजार स्थित उर्दू प्राइमरी स्कूल रे अनुष्ठित हला निशुल्क चक्षु परीक्षा शिविर। वर्तमान संपूर्ण खबर। इंडियन नेशनल ट्रस्ट फॉर आर्ट एंड कल्चरल हेरिटेज बा इंटेक पक्षरु बालेश्वर चैप्टर रो द्वादश स्वर्ण नक्षत्र दिवस सहरर उद्योग भवन परिसर रे अनुष्ठित हो जाइछि। फकीरमोहन विश्वविद्यालय कुलपति प्रोफेसर संतोष कुमार त्रिपाठी एथिरे मुख्य अतिथि भाव जोगदे कार्यक्रम को उद्घाटन करने सह पुरातन ऐतिह संरक्षण करार आवश्यकता संपर्क आलोचना करते। पुरातन ऐतिहर गोटे समाज केत समृद्धता प्रतिपादित होता है से कही। पुरातन ऐतिह संरक्षण पर आगामी पीढ़ी को प्रोत्साहित करने उद्देश्य फकीरमोहन विश्वविद्यालय इतिहास विभाग में पाठ्यक्रम आरंभ करने प्रोफेसर त्रिपाठी सूचना दीथले। इंटेक रा महत्व आपन माने बुझिथिबारु मु आपन मान को धन्यवाद दउछु। एवं प्रथमे जे विश्वविद्यालय को इंटेक रो धारा रे जोडीबा पाए मु स्वीकृति दउछि। आहुरी गोटे कथा मन को आसीछि, एछि गोटे विभाग अछि इतिहास हिस्ट्री एंड आर्कियोलॉजी करछन्ति। एठु फेरिले हुए तो तार नामकरण बदलैबि करबि हिस्ट्री हेरिटेज स्टडीज एंड आर्कियोलॉजी। आम गला चार दिन तले इतिहास विभाग रे अध्यापक नथिले, तेणु आम तीन जन अध्यापक निजुक्त करछु। तादर जणे अध्यापिका आर्कियोलॉजी रे स्वतंत्र ट्रेन, तेणु तांकु आम जाणिकि रखिछु, मु जाणिकि रखिछु। तांकु जेतेबेळे माने विरोध कले इतिहास रे आर्कियोलॉजी एपर्यंत भल भाव पढ़ा जाऊनि, मुँह कहे आम रखा आग को उद्देश्य अच्छे आम बालेश्वर रे ऐतिह किभली अनुध्यान कर विषय से मैडम को दायित्व दे। आपण मैंने समस्ते जानते इंटेक रो काम कौन से विषय कहार आवश्यकता ना। खाली उदाहरण देवी, ठाकुर पूजा ना रे आम गछर फूल तोड़ी ताकू असुंदर कला भाई बर्तमान ऐतिह को उपाड़ी प्राचीन संस्कृति को असुंदर करते दुख प्रकाश कले भी नियंट हम निश्चय। कारण है आम समस्त आवेग आम ऐतिह सांगे जड़ित, आमर ऐतिह आम संस्कृति सहित जड़ित। जोबले ऐतिहर कौन सी स्थल को भांगिदे उद्यम हुए सेत आम संस्कृति को चिरी दि जाए, आम परंपरा को भांगि दि जाए। तेणु आम समस्त दायित्व ऐतिह को जगिले संस्कृति रहिबो। इंटेकर राज्य आवाहक अनिल धीर एही कार्यक्रम रे जोगदे ओडिशा रो गौरव मंडन करितबा बहु पुरातन ऐतिह रो सुरक्षा नै उपजितबा विभिन्न समस्या संपर्क रे आलोकपात करितिले। इतिहास रो मुखसाखी भाबे बालेश्वर रे बहु ऐतिह रहिथिबा बेले तार सुरक्षा नै उद्यम जारी रखिबाकु से समस्तंकु आह्वान देथिले। विशेषकर जिले में थिबा प्राचीन कीर्तिराजी को संरक्षण करने दिगरे स्वतंत्र पदक्षेप नेबाकु श्री धीर बालेश्वर चैप्टर सदस्य मानंकु परामर्श देथिले। दुखर कथा ये गोटे जिला और सहर बोधे खाली ओडिशा नुहे, मु भारत वर्ष जाक जाए जेतिकी एठी माने टैंजिबल एविडेन्स जोटा अच्छी मेटेरियलिस्टिक एविडेंस जेतिकी यही सहर रे छोटो जगार अच्छी बोधे गोटे जगार एत वैरायटी कोठी भी आपन पाइबे नि आगे पूरा छः सतटा माने पूरा सिविलाइजेशन सभ्यतार से माने रोमन डच फ्रेंच डैनिश इंग्लिश अफगान मुगल सबू ये आपड़ पाँच बहुत दुखर कथा
ବହୁତ ନଷ୍ଟ ହୋଇଯାଇଛି ଆଉ ବହୁତ ନଷ୍ଟ ହେଉଛି, ତା ରଖରଖାବ କିଛି ନାହିଁ। ଯଦି ଗୋଟେ ବହୁତ ଭଲ ମ୍ୟୁଜିୟମ୍ ହୁଅନ୍ତା ବାଲେଶ୍ୱର, ତା ନିଜର ଗୋଟେ ଜିଲ୍ଲାର ମ୍ୟୁଜିୟମ୍ ହୁଅନ୍ତା ବହୁତ ଭଲ ହୁଅନ୍ତା, କାହିଁକି ବହୁତ ଜିନିଷ ଭଲ ଭଲ ଜିନିଷ ଚୋରି ବି ହୋଇଯାଇଛି। ଆଉ ମୁଁ ଜାଣିପାରୁନି କାହିଁକି ମୁଁ ବାରେ ବାରେ ତାଙ୍କୁ ତାଙ୍କର ଧ୍ୟାନ ବି ଆକର୍ଷିତ କରିଛି, କିନ୍ତୁ ପ୍ରାୟ କିଛି ଆମ ଆଗରେ ହିଁ ସେ ବାଲାଶ୍ରମ ଭାଙ୍ଗିଦେଲେ, ବିଚାରଗଞ୍ଜ ଫାଣ୍ଡି ଭାଙ୍ଗିଦେଲେ, ଏସବୁ ଇତିହାସର ବହୁତ ଆଜ୍ଞା, ଜଗନ୍ନାଥ ସଡ଼କ ହଉ କି ଆମର ଆଫଗାନ ଇନଭେଜନ ହଉ, ମରାଠା ରୁଲ୍ ହଉ, ଏସବୁ ତା'ର ଅଂଶ ଥିଲା, ଯାହାର ଇତିହାସ ଲେଖା ବି ହୋଇନଥିଲା ଭଲରେ, ଗବେଷଣା ହୋଇନି। ମୁଁ ଆଜି କହୁଥିଲି ଏମିତି ମ୍ୟାରାଇନ୍ ଆର୍କିଓଲୋଜି, ବାଲେଶ୍ୱରର 30-40 କିଲୋମିଟର ଅଫସୋର୍ରେ ପ୍ରାୟ 70 ଶିପ୍ରେକ୍ ଅଛି ତଳେ, ଯେଉଁ ସମୁଦ୍ର ଜାହାଜ ବୁଡ଼ି ଯାଇଥିଲା, ଆଉ ପ୍ରାୟ ତା ଭିତରେ ବହୁତ ମାନେ ସେ ଖାଲି ଏମିତି ସମୁଦ୍ର ଜାହାଜ ଏଇଠୁ ଯାଇଯାଉଥିଲା, ସେ ସୁନା ଚାନ୍ଦି ବହୁତ ଜିନିଷ ନେଇକି ଯାଉଥିଲା। ଆମର ଆଜି ଯାଏଁ ଗୋଟେ ମ୍ୟାରାଇନ୍ ଆର୍କିଓଲୋଜି ସର୍ଭେ ହୋଇନାହିଁ, ଏଏସ୍ଆଇ ଓଡ଼ିଶାରେ ହିଁ କରିନି, ଯଦି କେଉଁଠି କରିବ ପ୍ରଥମରେ ବାଲେଶ୍ୱର ଅଫସୋର୍ରେ କରିବା କଥା, କାହିଁକି ଗୋଟେ ବହୁତ ପ୍ରମିନେଣ୍ଟ ପୋଷ୍ଟ ଥିଲା, ଟ୍ରେଡିଂ ପୋଷ୍ଟ ଥିଲା, ଯେତିକି ଅଂଶ ଆମେ ପାଇଛୁ ଅଲରେଡ଼ି, କିଛି କେଉଁଠି ଲଙ୍ଗର ପାଇଲୁ, କେଉଁଠି ପଟ୍ରି ପାଇଛୁ, କେଉଁଠି କଏନ୍ସ ପାଇଛୁ, ସେଇଟା ଗୋଟେ ପରିକେଶର କି ଏଠି ବହୁତ ରିଚ୍ ଟ୍ରେଡ୍ ଥିଲା। ଆପଣ ଦେଖନ୍ତୁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରା, ମଠ, ସବୁ କିଛି ଏଠି, ସର୍ବଧର୍ମର ଯଦି ଆପଣ କହିବେ, ବୋଧେ ସବୁଠୁ ପୁରୁଣା ଅଂଶ ଗୁରୁ ନାନକଙ୍କର ସେ ଆମେ ଏଠି ପାଇଲୁ। ଆଜି ଭାରତରେ ସବୁଠୁ ପୁରୁଣା ଚର୍ଚ୍ଚ, ଯେଉଁଟା ଏମିତି ଛିଡ଼ା ହୋଇକି ଅଛି, ଆଜି ବି କିଛି ହୋଇନି, ଲାଲଗିରିଜା, ତା ଅବସ୍ଥା ଏତେ ଖରାପ, ଆମେ ବାର ବାର ଲେଖୁଛୁ। 4 ସିମେଟ୍ରି ଅଛି ଏଠି, ଡେନିଶମାନଙ୍କର ଅଲଗା, ଦିନମାଡ୍ରିକା ପାଖରେ ସେଠି କରିଦେଇଛନ୍ତି ଗୋଟେ ପାଣି ଟାଙ୍କି, ହାଫ୍ ହାଜାର୍ଡ, ବୁଝୁନାହାନ୍ତି, ତାଙ୍କର ଐତିହ୍ୟର ଭ୍ୟାଲ୍ୟୁ ନାହିଁ। ଆମ କହିବା କଥା ଗୋଟେ କଲଚର, ଏବେ ଆଜି ବହୁତ ଭଲ ହେଲା କି କୁଳପତି ଆସିଥିଲେ, ଭାଇସ୍ ଚାନ୍ସେଲର ନିଜେ ଆସ୍ୟୁର୍ କରିଛନ୍ତି କି ସେ ବି ହେରିଟେଜ୍ ଷ୍ଟଡିଜ୍ ତାଙ୍କ ୟୁନିଭର୍ସିଟିରେ କରିବେ, ଆଉ ଯଦି ଆକାଡେମିକ୍ ଲେଭେଲ୍ ଏଇଟା ନିଆଯିବ ସେଇଟା ଗୋଟେ ଭଲ ପ୍ରେସର ଗ୍ରୁପ୍ ହେବ। ବାଲେଶ୍ୱର ଚାପ୍ଟରର ଆବାହକ ଉଦୟ ରଞ୍ଜନ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ସହ ଆବାହକ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ହିମାଂଶୁ ଦାସ, ଡକ୍ଟର ବାସୁଦେବ ଦାସ, ବିଶ୍ୱରଞ୍ଜନ ଦାସ ଓ ଇନ୍ଦୁଭୂଷଣ କର ପ୍ରମୁଖଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ହରିଶ୍ଚନ୍ଦ୍ର ବେହେରା ଓ ବିଶ୍ୱନାଥ କରଙ୍କ ସହଯୋଗରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍ମରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁଦିବସ ଅବସରରେ ସଂଗଠନ ପକ୍ଷରୁ ବାରବାଟୀ ଗାର୍ଲସ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା ଓ ରସାଳପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଖିଳ କୁମାର ଦାସ ଓ ସତ୍ୟନାରାୟଣ ନନ୍ଦ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କ ସଂଯୋଜନାରେ ପୂର୍ବରୁ ଆୟୋଜିତ ନେଚର ଇନ୍ ଡେଞ୍ଜର ଏବଂ ଗାନ୍ଧୀ ଆଟ୍ 150 ଆଞ୍ଚଳିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅତିରିକ୍ତ ସହ ଆବାହକ ଅର୍ଚ୍ଚନା ନନ୍ଦୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ନିକୁଞ୍ଜ ବିହାରୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣରେ ଅନିୟମିତତା ତଥା ଆର୍ଥିକ ଶୋଷଣ ବିରୋଧରେ ମୁହଁ ଖୋଲିଛି ନର୍ଥ ଓଡ଼ିଶା ବିଦ୍ୟୁତ୍ ଗ୍ରାହକ ସଂଘ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗିରିଜାଶଙ୍କର ଦାସ, ବିକ୍ରମ ପଣ୍ଡା, ବିଜୟ ପାଣିଗ୍ରାହୀ, ଭୁବନ ମୋହନ ଦାସ, ଆଶିଷ ଘୋଷ, ସଦାନନ୍ଦ ମହାନ୍ତି, ସୁଖମୟ ଦାସ, ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ବିଦ୍ୟୁତ୍ ଗ୍ରାହକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ କମ୍ପାନୀର ଶୋଷଣ ନୀତି ଓ ମନୋଭାବ ଗତ କିଛି ଦିନ ଧରି ଉପଭୋକ୍ତାମାନଙ୍କ ଉପରେ ଅକଥନୀୟ ତଥା ଅପ୍ରତ୍ୟାଶିତ ଆର୍ଥିକ ବୋଝ ଲଦିଦେବା ସହିତ ସେମାନଙ୍କୁ ଅନିଶ୍ଚିତତା ଭିତରକୁ ଠେଲି ଦିଆଯାଉଥିବା କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସଂଘ ପକ୍ଷରୁ ବିତରଣ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ 2 ଆଲୋଚନା ହୋଇଥିଲେ ବି କେବଳ ପ୍ରତିଶ୍ରୁତି ବ୍ୟତୀତ ଉପଭୋକ୍ତାମାନଙ୍କୁ କିଭଳି ଆର୍ଥିକ ବୋଝରୁ ରକ୍ଷା କରାଯାଇପାରିବ ସେ ଦିଗରେ କମ୍ପାନୀର ନିରବତା ଓ ନକାରାତ୍ମକ ମନୋଭାବ ସମସ୍ତଙ୍କୁ ବିସ୍ମିତ କରିଛି। ତାଙ୍କର ଦବାର ଅଛି ଦେବେ, କେହି ମନା କରୁନି, ସେ ହିଁ ନେବେ, କିନ୍ତୁ ଅଧିକା ଦେଇ ଦିଅନ୍ତୁନି, ଯାହାଫଳରେ କି 2/3 ଲୋକ ସେମାନେ ଗରିବ ଲୋକ ସମସ୍ତେ ମରିଯିବେ। ତେଣୁ ଥରେ ଆମକୁ ସେ ଭାବରେ ଐକ୍ୟ ମନୋଭାବ ରଖିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ବିଦ୍ୟୁତ୍ ବିଲ୍ ପ୍ରଦାନରେ ବିଳମ୍ବ ହେଉଥିବାରୁ ଉପଭୋକ୍ତାମାନେ ଉଚ୍ଚତର ସ୍ଲାବରେ ଥିବା ୟୁନିଟ୍ ଚାର୍ଜ ଦେବା ପାଇଁ ବାଧ୍ୟ ହେବା ସହ ଏକକାଳୀନ ଆର୍ଥିକ ବୋଝର ଶିକାର ହେଉଛନ୍ତି। ଅଘୋଷିତ ବାରମ୍ବାର ବିଦ୍ୟୁତ୍ କାଟଜନିତ ସମସ୍ୟା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହେଉଛି।
ଉପଭୋକ୍ତାମାନେ ନିୟମିତ ବିଲ୍ ପୈଠ କରୁଥିଲେ ମଧ୍ୟ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଅର୍ଥ ଚାର୍ଜ କରାଯାଉଥିବା ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଟାଟା ପାୱାର ଦ୍ୱାରା ପୁଣି ନୂଆ ବିଦ୍ୟୁତ୍ ମିଟର ଲଗାଯିବାର ମସୁଧା କରାଯାଉଛି, ଯାହାକି ଉପଭୋକ୍ତାମାନଙ୍କୁ ପୁଣି ଆର୍ଥିକ ସମସ୍ୟା ଓ ଅନିଶ୍ଚିତତା ଭିତରକୁ ଟାଣି ନେବ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିର୍ଦ୍ଧାରିତ ହୋଇଥିବା ବିଦ୍ୟୁତ୍ ଦର ଅଧିକ ହୋଇଥିବାରୁ ଏହାର ପୁନର୍ବିଚାର ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ବିଦ୍ୟୁତ୍ ସେକ୍ସନ୍ଗୁଡ଼ିକରେ ଥିବା ଗ୍ରାହକ ସେବା କେନ୍ଦ୍ର ବା ଫ୍ୟୁଜ୍ କଲ୍ ସେଣ୍ଟରରୁ ଉପଭୋକ୍ତାମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ନୂଆ ଭାବେ ସୃଷ୍ଟି କରାଯାଇଥିବା ଉପଭୋକ୍ତା ସେବା କେନ୍ଦ୍ରର ଫୋନ୍ ସବୁବେଳେ ବ୍ୟସ୍ତ ରହୁଥିବାରୁ ତାହା କିଭଳି ସେବା ଯୋଗାଇ ପାରିବ କମ୍ପାନୀ ଯତ୍ନବାନ ହେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ତମାମ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ସବ୍ଷ୍ଟେସନ୍ଗୁଡ଼ିକ ବିପର୍ଯ୍ୟସ୍ତ ଓ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଥିବାରୁ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କା ରହୁଛି। ସେଗୁଡ଼ିକ ଘେରାବନ୍ଦୀ କରି ସୁରକ୍ଷିତ ଅବସ୍ଥାରେ ସ୍ଥାପିତ କରିବା ପାଇଁ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ସେହିଭଳି ବିଭିନ୍ନ ଅଞ୍ଚଳରେ ଏଲ୍ଟି ଲାଇନ୍ଗୁଡ଼ିକର ଖୋଲା ତାରଗୁଡ଼ିକ ତଳକୁ ଓହଳି ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ହେବା ସ୍ୱାଭାବିକ। ଏ ଦିଗରେ ଯୁଦ୍ଧକାଳୀନ ଭିତରେ ସବୁ ଲାଇନ୍ଗୁଡ଼ିକର କେବଲିଂ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। କମ୍ପାନୀର ଏତାଦୃଶ କାର୍ଯ୍ୟଧାରା ଉପଭୋକ୍ତାଙ୍କ ନିକଟରେ ବିଶ୍ୱସନୀୟତା ହରାଇ ବସିଛି। ଟାଟା ପାୱାର ଗ୍ରାହକଙ୍କ ସମସ୍ୟା ସମାଧାନରେ ଯତ୍ନବାନ ହୋଇ ତୁରନ୍ତ ପଦକ୍ଷେପ ନ ନେଲେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ମୁଖ୍ୟ ଆମର ହେଉଛି ଲେଟ୍ରେ ଯେଉଁ ବିଲ୍ ଆସୁଛି ସେମାନେ ବର୍ତ୍ତମାନ ଲେଟ୍ ବିଲ୍ ଦେଉଛନ୍ତି, ଯାହା ପଛରେ ଆମର ସ୍ଲାବ୍ ବଢ଼ିଯାଉଛି, ଲୋକ ପଇସା ଦେବା ପାଇଁ କଷ୍ଟ ହେଉଛି। ତିନି ମାସର ବିଲ୍ ଜଣେ ଲୋକ ଦେଲାବେଳକୁ ତାକୁ ବି କଷ୍ଟ ହେଉଛି। ସେମାନେ ଯେଉଁ ବର୍ତ୍ତମାନ ଗୋଟେ ଚଲେଇଛନ୍ତି ଯେ ଆମକୁ କିଛି ପଇସା ଦେଇଦିଅନ୍ତୁ, ପରେ ଆଡ଼ଜଷ୍ଟ ହେବ, ଆମେ ତାକୁ ଦେବୁ ନାହିଁ। ଆମେ ଆପଣମାନଙ୍କ ମଧ୍ୟରେ ସବୁ ଗ୍ରାହକଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣମାନଙ୍କର ବିଲ୍ ଆସିନାହିଁ, ସେମାନେ ପଇସା ମାଗିବାକୁ ଯାଉଛନ୍ତି, କେହି ପଇସା ଦିଅନ୍ତୁ ନାହିଁ। ଯଦି ସେ ପୁରା ବିଲ୍ ଦେବେ ତାହେଲେ ଆମେ ସେହି ଅନୁସାରେ ମାସ ଅନୁସାରେ କାଲକୁଲେସନ୍ କରିକି ସେମାନେ ପଇସା ଦେବେ, ନହେଲେ କମ୍ପାନୀ ପଇସା ନେଇଯିବ, ତାପରେ ଆଉ କିଛି ଆମେ ସୁବିଧା ପାଇବୁ ନାହିଁ। ଆପଣଙ୍କ ମାଧ୍ୟମରେ ସେ ଆମେ ଅନୁରୋଧ କରୁଛି ସବୁ ଉପଭୋକ୍ତାମାନଙ୍କୁ, ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହିଛି, ବିଲ୍ ଆସିନାହିଁ କିମ୍ବା ବଢ଼ା ବିଲ୍ ଆସିଛି, ଦିଅନ୍ତୁ ନାହିଁ ଯେତେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି। ଯଦି ଆପଣଙ୍କ ଲାଇନ୍ କାଟିବା ପାଇଁ ସେମାନେ ଆସୁଛନ୍ତି, ସଂଘ ସାଙ୍ଗରେ ଯୋଗାଯୋଗ କରନ୍ତୁ, ସଂଘର କର୍ମକର୍ତ୍ତା ଯାଇକି ସେଠି ଠିଆ ହେବେ। ଯେଉଁ ସାମ୍ବାଦିକ ସମ୍ମିଳନୀ ସେମାନେ କରିଥିଲେ ତା ଭିତରେ ମୁଖ୍ୟ ସମସ୍ୟା ଯେଉଁଟା ବିଲ୍ ଲେଟ୍ରେ ବିଲ୍, ସେଇଟା କିଛି ପ୍ରକାଶ କରିନାହାନ୍ତି, ବାରମ୍ବାର ତାକୁ ଗୋଳେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ଆଉ କୌଣସି ଗଣମାଧ୍ୟମ ଏହାକୁ କ୍ଲିୟର୍ ବୋଲି ଦେଇନାହାନ୍ତି। ଯଦି ଏ ଆମର ଯେଉଁ ଡିମାଣ୍ଡ ଦିଆହେଇଛି ତା ଭିତରେ ଯଦି 15 ଦିନ ଭିତରେ ସମାଧାନ ନ ହୁଏ, ବାଧ୍ୟ ହୋଇକି ଆମେ ବାଲେଶ୍ୱର ବନ୍ଦ କରିବୁ, ନହେଲେ ଆମର ଅନଶନ କରିବୁ। ଆଉ ଏଇ ଯେଉଁ ଯାହା ବି ଆଲୋଚନା ହେବ ବର୍ତ୍ତମାନ, ତାହା ତ୍ରିପାକ୍ଷିକ ଆଲୋଚନା ହେବ, ଆମ ପ୍ରଶାସନ ବସିବେ, ବିଦ୍ୟୁତ୍ କର୍ମଚାରୀ ବିଦ୍ୟୁତ୍ ଯେଉଁ ବିତରଣ ସଂସ୍ଥା ସିଏ ବସିବ, ଉପଭୋକ୍ତା ସଂଘ ବସିବ। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଗଣତାନ୍ତ୍ରିକ ଆନ୍ଦୋଳନର ସ୍ମୃତିକୁ ଉଜ୍ଜୀବିତ ରଖିବା ନିମିତ୍ତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ପ୍ରେରଣା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟ୍ରେନିଂ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠାରେ କ୍ରିୟାନୁଷ୍ଠାନ କମିଟିର ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲାବାସୀଙ୍କ ଉନ୍ନତ ସ୍ୱାସ୍ଥ୍ୟ ସେବା ଦାବିରେ ଦୀର୍ଘ ସଂଗ୍ରାମର ଫଳସ୍ୱରୂପ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହୋଇପାରିଛି ବୋଲି ସେ କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେଓ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମେଡିକାଲ କଲେଜ ପରିଚାଳନାରେ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତାଙ୍କ ମାର୍ଗଦର୍ଶନ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। କମିଟିର ସଭାନେତ୍ରୀ ମମତା ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ପ୍ରେରଣା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଧାନସଭା ସମ୍ମୁଖରେ ଦୁଇଦିନିଆ ଗଣଧାରଣାରେ ଯୋଗଦେଇ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ 2012 ସେପ୍ଟେମ୍ବର 5 ଦିନ ଫେରୁଥିବା ବେଳେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ 34 ଆହତ ହୋଇଥିଲେ। ବହୁ ସଦସ୍ୟ ଗୁରୁତର ଆହତ ହେବା ସହ ଦୀର୍ଘଦିନ ପର୍ଯ୍ୟନ୍ତ ଚିକିତ୍ସାଧୀନ ଥିଲେ। ସଦସ୍ୟମାନଙ୍କ ଏତାଦୃଶ କଷ୍ଟକୁ ସ୍ମରଣୀୟ ରଖିବା ପାଇଁ ଏହି ଦିବସ ପାଳିତ ହୋଇଆସୁଥିବା ଶ୍ରୀମତୀ ମହାପାତ୍ର କହିଥିଲେ। ଏହି ଅବସରରେ ଅତିଥିମାନେ ଗତ 2012 ଦୁର୍ଘଟଣାରେ ଆହତମାନଙ୍କୁ ଉତ୍ତରୀୟ ଓ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଫକୀରମୋହନ ମେଡିକାଲ କଲେଜରେ ହୃଦରୋଗ ଓ ସ୍ନାୟୁରୋଗ ବିଭାଗରେ ବିଶେଷଜ୍ଞ ନିଯୁକ୍ତି ଦାବିକୁ ଉଭୟ ଅତିଥି ସମର୍ଥନ ଜଣାଇଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା 2012 ଦୁର୍ଘଟଣାର ସ୍ମୃତିଚାରଣ କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଚଳିତ ବର୍ଷ କାର୍ଯ୍ୟକ୍ରମ ପାଳନର ରୂପରେଖ ସମ୍ପର୍କରେ କହିଥିଲେ। ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ଶ୍ୟାମସୁନ୍ଦର ଜେନା, ପୁରୁଷୋତ୍ତମ ବେହେରା, ବନ୍ଦନା ବିଶ୍ୱାସ, ଅଞ୍ଜନା ସେନ ଓ କ୍ରିଷ୍ଣା ଶାହା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ସଦସ୍ୟ ଶମ୍ଭୁନାଥ ମହାନ୍ତି, ପ୍ରଫେସର ଅନନ୍ତ ପ୍ରଧାନ, ଭଗବାନ ରାଉତ, ପ୍ରଭାକର ସାହୁ, କାଞ୍ଚନବାଳା ପାତ୍ର, ନିରଞ୍ଜନ ରାଉତ, କୁମୁଦ ଗିରି, ପଦ୍ମଲୋଚନ ଦତ୍ତ, ଉପେନ୍ଦ୍ରନାଥ ପାତ୍ର, ବନମାଳୀ ନାୟକ, ରମେଶ ଚନ୍ଦ୍ର ଜେନା, ସୁମତୀ ମହାପାତ୍ର, ଶ୍ରଦ୍ଧାଞ୍ଜଳି ରାୟ ଓ ଜଗଦାନନ୍ଦ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରର ଶ୍ରୀରାମ ହସ୍ପିଟାଲ ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ସହରର ଅରଳ ବଜାରସ୍ଥିତ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷଜ୍ଞ ଡାକ୍ତର ଅଜୟ ସିଂ, ଶ୍ରୀରାମ ହସ୍ପିଟାଲ ଚକ୍ଷୁ ବିଭାଗ ମ୍ୟାନେଜର ବିନୋଦ କୁମାର ନାୟକ, ଫାର୍ମାସିଷ୍ଟ କୌଶଲ୍ୟା ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଆଖି ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଅରଳ ବଜାର ଓ ତା'ର ଆଖପାଖ ଅଞ୍ଚଳରୁ ଶତାଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ତନ୍ମଧ୍ୟରୁ 10 ଜଣଙ୍କର ମତିଆ ବିନ୍ଦୁ ଥିବା ଜଣାପଡ଼ିଥିଲା। ସେମାନଙ୍କର ଅପରେସନ ପାଇଁ ଶ୍ରୀରାମ ହସ୍ପିଟାଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଆମେ ଆମ ଅରଡ଼ ବଜାରର ଯୁବକଙ୍କ ମାନଙ୍କୁ ନେଇ ମୁଁ ଏଇ ଆଇ ଟେଷ୍ଟ କ୍ୟାମ୍ପଟି କରୁଛି। ଏଇଟା ଶ୍ରୀରାମ ମେଡ଼ିକାଲ ଯେଉଁ ଅଛି ସେଥିରେ ଥିବା ସୁଜିତ ମହାପାତ୍ର, ଡକ୍ଟର ସୁଜିତ ମହାପାତ୍ର ଆଇ ସ୍ପେଶାଲିଷ୍ଟ, ତାଙ୍କର ତତ୍ତ୍ୱାବଧାନରେ ଏଇ କ୍ୟାମ୍ପଟି ଚାଲିଛି। ଏଠି ଆମେ ଡାଇବେଟିସ୍ ମଧ୍ୟ ବି ପରୀକ୍ଷା କରୁଛୁ ଆମ ତରଫରୁ। ଯେଉଁମାନଙ୍କର ମୋତିଆ ବିନ୍ଦୁ ବାହାରିବ ଆମେ ତାଙ୍କୁ ମାଗଣାରେ ଆଖି ଅପରେସନ୍ କରିବୁ ଏବଂ ତାଙ୍କର ଔଷଧ ଏବଂ ଅନ୍ୟାନ୍ୟ ଯାହା ଦରକାର ଆମେ ତାକୁ ଦେବୁ। ଆମେ ହିଁ ସହଯୋଗ କରିବୁ, ତାଙ୍କୁ ଏଠୁ ନେଇକିନା ଯିବୁ ଏବଂ ଆଖି ଅପରେସନ୍ କରିବୁ। ଅପରେସନ୍ କରିସାରିଲା ପରେ ଆଣି ତାଙ୍କୁ ତାଙ୍କ ଘରେ ଗୋଟେ ଦିନ ସେମାନେ ରହିବେ ହସ୍ପିଟାଲରେ, ସେଇଟା ହସ୍ପିଟାଲ ଦେବ ଏବଂ ତାପରେ ତାଙ୍କୁ ଆଣି ଘରେ ଛାଡ଼ିବା ଦାୟିତ୍ୱ ଆମର। ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ର ଓ ଆଇନଜୀବୀ ସୂର୍ଯ୍ୟକାନ୍ତ କରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ମୁକ୍ତାର ଅହମ୍ମଦ, ସୁମାକାନ୍ତ ବେହେରା, ଲତିପା ବିବି, ପୂର୍ଣ୍ଣିମା ବେହେରା, ସତ୍ୟରଞ୍ଜନ ମହାପାତ୍ର, ଜମାନୁଦ୍ଦିନ ଖାଁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ମହିଳା ଏବଂ ପୁରୁଷମାନେ ଯେଉଁମାନେ ଟିକେ ମାନେ ସହଯୋଗ ପାଉନାହାନ୍ତି ସେମାନଙ୍କୁ ଆଜି ଆମେ ଏଇଠାରେ ଗୋଟେ ଆଖି ବିଶେଷଜ୍ଞକୁ ଡାକିକି ଏଇ ଗୋଟେ ପ୍ରୋଗ୍ରାମ କରିଛୁ। ଯେଉଁମାନେ କି ହସ୍ପିଟାଲ ଯାଇପାରୁନାହାନ୍ତି, ଅସହାୟ ଅଛନ୍ତି, ତାଙ୍କୁ ଆଣି ଏଇଠି ଯୁବକ ଏବଂ ମହିଳାମାନେ ଆଣିକି ତାଙ୍କୁ ଆଖି କେମିତି ଟେଷ୍ଟ କରିବେ ସେ ପ୍ରତି ଦେଖାଉଛେ। ଆଉ ଯାହାର ମତିଆ ବିନ୍ଦୁ ହେଉଛି ତାକୁ ନେଇ ଆମେ ପୁଣି ସେମାନଙ୍କୁ ସହଯୋଗ କରୁ ହସ୍ପିଟାଲରେ, ତାଙ୍କୁ ଆମ ଖର୍ଚ୍ଚ ଦେଇ ତାଙ୍କୁ ପୁଣି କେମିତି ସେ ଅପରେସନ୍ ହେଇପାରିବ ସେ ପାଇଁ ବି ଆମେ ସମସ୍ତେ ଆଜି ସହଯୋଗ କରିବୁ। ଯାହା ହଉ ଆମ ଅଞ୍ଚଳରେ ଆଜି ପାଖାପାଖି 50 ରୁ 100 ଜଣ ଖଣ୍ଡେ ଏବେ ଦେଖେଇ ସାରିଲେଣି, ପୁଣି 300-400 ଖଣ୍ଡେ ଆମେ ରେଡ଼ି କରୁଛୁ ସେମାନେ କେମିତି ମାନେ ଏଇ ସହଯୋଗ ଏବଂ ତାଙ୍କୁ କେମିତି ଆମେ ଏଇ ଆଖି ଉପଲବ୍ଧ କରୁ ତାକି ଠିକ୍ସେ ହେଇପାରିବ ଆମେ ସେପାଇଁ ବି ସମସ୍ତେ ପ୍ରସ୍ତୁତ ଅଛୁ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ପାଳିତ ହେଲା ଇଣ୍ଟାକ୍ ବାଲେଶ୍ୱର ଚାପ୍ଟରର 12 ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ମହଲରୁ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। ଟାଟା ପାୱାର କମ୍ପାନୀର ଗ୍ରାହକ ଶୋଷଣ ନୀତି ବିରୋଧରେ ମୁହଁ ଖୋଲିଲା ନର୍ଥ ଓଡ଼ିଶା ବିଦ୍ୟୁତ୍ ଗ୍ରାହକ ସଂଘ। 15 ଦିନ ମଧ୍ୟରେ ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନର ଚେତାବନୀ ଦେଲା ସଂଘ। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଳିତ ହେଲା ପ୍ରେରଣା ଦିବସ। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠାରେ କ୍ରିୟାନୁଷ୍ଠାନ କମିଟିର ଅବଦାନକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ଅଡ଼ର ବଜାରସ୍ଥିତ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ଅନୁଷ୍ଠିତ ହେଲା ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।